ଜଣକୁ ଏତେ କଷ୍ଟ ଦିଅନି କି ଏତେ କୁହନି କି ସେ ଯେତେ ଭଦ୍ର ହେଇଥିଲେ ବି ଯେତେ ନମ୍ର ହେଇଥିଲେ ବି ଯେତେ ଶିକ୍ଷିତ ହେଇଥିଲେ ବି ତା ମୁହଁ ଖୋଲିବାକୁ ଚେଷ୍ଟା କରିବ। ସେ ପୁଅ ହଉ ୟା ଫିର୍ ଝିଅ ହଉ। ଜଣେ ଲୋକକୁ ଏତେ ଭାଙ୍ଗି ଦିଅନି କି ସେ ବାଧ୍ୟ ହୋଇ ତମକୁ ଉତ୍ତର ଦେବାକୁ ଚେଷ୍ଟା କରିବ ଆଉ ଯେଉଁଟାକି ତମମାନଙ୍କୁ ଖରାପ ଲାଗେ। ଯେଉଁ ଜିନିଷ ଅତିରୁ ଇତି ହେଇଯାଏ ସେଇ ଜିନିଷଟା ପିତା ଲାଗେ। ତ ମନେ ରଖିବେ, କିଏ ବି ହଉ କାହାକୁ ବି ହୁଅନ୍ତୁ, ଯଦି ଆପଣମାନେ ବେଶୀ ପୋକ୍ କରୁଛନ୍ତି, ବେଶୀ ଇରିଟେଟ୍ କରୁଛନ୍ତି, କାହାକୁ ମେଣ୍ଟାଲି ହାରାସ କରୁଛନ୍ତି, ତ ସେଇ ଜିନିଷଟାକୁ ବନ୍ଦ କରିଦିଅନ୍ତୁ। ନହେଲେ କେହି ପିଠିରେ ପଡ଼ିବେନି, ଆପଣମାନେ ନିଜେ ହିଁ ହଇରାଣ ହେବେ। ତ ମୋ କଥା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।